କାଇଁ ଅଛୁ ଆମ ନୂଆ ବଗାଳିଆଟା ଆସିଛି ଯେ ଗୋରୁକୁ ଛାଡି ଦେଇକି କାହିଁ ପଳେଇଛି। ନୂଆ ବଗଳି ଆଣିଛ? ହଁ ବେ ଚାଲ ଟିକେ ଦେଖ ଆଇ କାଇଁ ଗଲା ତୋ ନୂଆ ବଗଳିଆଟା? ଆବେ ଏଠି ତ ଥିଲା। କାଇଁ ଗଲା ତାହେଲେ? ଚାଲ ତ ହାଇଆଡେ ଦେଖ ଭାଇ। ବେ ଏଠି କିସ କରୁଛୁ ବେ? ହାଇଟି ତାଙ୍କ ସୁଲାବାଳିରେ ଢୁକିକି ଗାଈ ଖାଇଦେଲେନି। ଚଢେଇ ପିନ୍ଧୁଥିଲି ଗୁଲେନଟା ଛିଣ୍ଡି ଗଲା ଗୋଟେ ବନଉଛି। ଯା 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 ଗାଈ ଅଟକି ଆଣି ପକା ଚୋରା ଏଠି। ନାଇଁ ୟା 5 ଟଙ୍କା ନି ହାଣ୍ଡିଆ ଦେଇଛେ 5 ଟଙ୍କାର ହାଣ୍ଡିଆରେ ମୁଇଁ ନାଇଁ କାମ କରିବି ତ ଦିନ ସାରା ମୁଇଁ ନାଇଁ କଟି তোকে କହୁଥିଲି ନା ବାଲ୍ଟିଆ ହାଣ୍ଡିଆ ଆଣ ବୋଲି। ପଇସା ନାଇଁ ନି ରେ ବାବୁ ସନ୍ଧ୍ୟା ବେଳେ ପିଇ ଦେବୁ। ମୁଇଁ ନାଇଁ ଜାଣି ତ ବାଲ୍ଟିଆ ହାଣ୍ଡିଆ ଆଣି କରି ଦେ ମୁଇଁ ପିଇବି ତାପରେ ଗାଈ ଚରେଇବି ନାଇଁ ନା ମୁଇଁ ଚାଲଲି ମୋର ଘର ତୁଇ ଖୋଜୁଥିବେ ଆଉ ଗୋଟେ ବଗାଡିଆ ମୁଇଁ ତ ନାଇଁ ଯିବି ଭିତରେ। ତୁମର ଘର କୋଉଠି ରେ ବାବୁ? ଆମର ଘର ଖଣ୍ଡାଧାର ମୁଇଁ ଖଣ୍ଡାଧାରରୁ ଆସିଛି। ତୁମର କେତେ ଭାଇ ଭଉଣୀ ରେ ବାବୁ? ଅଣ୍ଡରା ଛୁଆ 3ଟା ମାଇଜି ଛୁଆ 1। ବାବୁ ତୁ ତ ଏତେ ବଢିଆ ଅଛୁ, ପଢାପଢି କରୁଛୁ ନା ନାଇଁ ବଗଳିଆ କି ପାଇଁ କରୁଛୁ? ପଢିଛେ ଆଉ କେତେ ପଢିଛେ ମୁଇଁ ପ୍ରଶ୍ନ ଗୋଟେ ପଚାର ଦେଖେ ନାଇଁ କହିଦେଇଛେ ନା କହିଲା ବୋଲବେ। ଆଚ୍ଛା ଏତେ ପଢିଛୁ ହେଲେ କହନା ଆମର ପ୍ରଧାନମନ୍ତ୍ରୀ କିଏ? ସିଏ ପରା ଏବେ ଆମର ପ୍ରଧାନମନ୍ତ୍ରୀ ନବୀନ ଚରଣ ମାଝୀ। କୋଉଠି କାନ୍ଦୁ ବେ ତାକୁ? ଏ ବାବୁ ଠିକ ନି କରୁଛୁ ଗାଈ ନିଜରା ବହୁତ ଉନ୍ନତି କରିବୁ। ୱେଲକମ୍।